କାହିଁକି ସାତ ଭାଇ ତାଙ୍କ ଭଉଣୀକୁ ମାରି ତାର ମାଂସ ଖାଇଲେ? ଝାଡ଼ଖଣ୍ଡ ରାଜ୍ୟର ଏକ ଛୋଟିଆ ଗାଁ। ସେହି ଗାଁଟିରେ ସାତ ଭାଇ ଏବଂ ତାଙ୍କର ଏକମାତ୍ର ଭଉଣୀ ରହୁଥିଲେ। ତାଙ୍କ ବାପା ମା ଦୁହେଁ କେବେଠୁ ଆରପାରିରେ। ନିତି ସାତ ଭାଇ ଜଙ୍ଗଲକୁ ଶିକାର କରିବାକୁ ଯାଆନ୍ତି ଓ ଭଉଣୀ ଘରେ ଖାଦ୍ୟ ପ୍ରସ୍ତୁତ କରନ୍ତି। ଗୋଟେ ଦିନର ଘଟଣା, ଭଉଣୀ ଶାଗ କାଟୁଥିବା ବେଳେ ନିଜ ହାତଟିକୁ କାଟିଦେଲେ। ଭୁଲବଶତଃ ରକ୍ତ କିଛି ଶାଗରେ ମିଶିଗଲା। କାଳେ ଭାଇମାନେ ଜାଣି ମନ ଦୁଃଖ କରିବେ, ଭଉଣୀ ହାତକୁ କପଡ଼ାରେ ବାନ୍ଧି ଲୁଚେଇବାକୁ ଲାଗିଲା। ଯେତେବେଳେ ସାତ ଭାଇ ଘରକୁ ଫେରି ଖାଇ ବସିଥିଲେ, ସେମାନେ ଭଉଣୀକୁ ପ୍ରଶଂସା କରି କହିଲେ, ଆରେ, ଏଭଳି ସ୍ୱାଦିଷ୍ଟ ଶାଗ! ସାତ ଭାଇ ସ୍ୱାଦିଷ୍ଟ ଶାଗର ରହସ୍ୟ ଜାଣିବାକୁ ଇଚ୍ଛା କଲେ ଏବଂ ଭଉଣୀକୁ ଜିଦ୍ କରି ପଚାରିବାକୁ ଲାଗିଲେ। ନିରୁପାୟ ହୋଇ ଭଉଣୀ ଭାଇମାନଙ୍କୁ ସବୁ ସତ କଥା କହିଛି, କିଭଳି ହାତ କଟି ରକ୍ତ ଭୁଲ ବଶତଃ ଶାଗରେ ପଡ଼ିଛି, ଯାହା ଫଳରେ ଶାଗର ସ୍ୱାଦ ସୁସ୍ୱାଦୁ ଲାଗିଛି। ଭଉଣୀ ଠାରୁ ସବୁ କଥା ଶୁଣିବା ପରେ ଭାଇମାନେ ନିଜ ନିଜ ବାଟରେ ଯାଇଛନ୍ତି, କିନ୍ତୁ ବଡ଼ ଭାଇଙ୍କ ମନରେ ଦୁଶ୍ଚିନ୍ତା ଉପୁଜିଛି। ସବୁଦିନ ଭଳି ଭାଇମାନେ ପରଦିନ ଜଙ୍ଗଲକୁ ଗଲେ। ଜଙ୍ଗଲ ମଝିରେ ଭାଇମାନେ ମିଶି ବିଶ୍ରାମ ନେବା ସମୟରେ ବଡ଼ ଭାଇ ଶାଗ ବିଷୟରେ ଆଲୋଚନା କଲେ। ସେ ତାଙ୍କ ଭାଇମାନଙ୍କୁ କୁମନ୍ତ୍ରଣା ଦେବାକୁ ଲାଗିଲେ।